ଆ ଡାଳଖାଇଙ୍କ ଚମତ୍କାର। ମାଲକାନଗିରି ଜିଲ୍ଲା ଆଦିବାସୀ ଅଞ୍ଚଳ, ବହୁତ ଗରିବ ଲୋକ। ସେହି ଆଦିବାସୀଙ୍କ ଭିତରୁ ଜଣେ ସକାଳ ପାଇଲେ ଛେଳି ଚରାଇବାକୁ ନିଅନ୍ତି। ମାତ୍ର 10ଟି ଛେଳି ରଖିଥାଏ। ସେହି ଛେଳି ଭିତରୁ ଗୋଟିଏ ଛେଳି ପିଲା ନାମ ମଣି। ସେହି ଛେଳି ପିଲା ପ୍ରତି ବହୁତ ଶ୍ରଦ୍ଧା ଥାଏ, କିନ୍ତୁ ଗୋଟିଏ ଅସୁବିଧା ଥିଲା। ଛେଳି ପିଲାର ଗୋଡ଼ ପିଲାଦିନରୁ ଖରାପ ଅଛି, କିନ୍ତୁ ଛେଳି ପିଲାକୁ ବହୁତ ସ୍ନେହ କରେ। ଯୁଆଡ଼େ ଗଲେ ଖାନ୍ଦେରେ ଧରି ଯାଉଥାଏ। ଛେଳି ଛୁଆ ପ୍ରତି ସ୍ନେହ ଭାବ ଥିଲା। ଛେଳି ଛୁଆ ବହୁତ ମାନେ, ଯେଉଁଠି ଥିଲେ ମଣି ଡାକିଦେଲେ ଦୌଡ଼ି ଆସେ। କ'ଣ ହେଇଛି ଦର୍ଶକ ବନ୍ଧୁ, ଦିନକର ଘଟଣା। ଛେଳି ଚରାଇବାକୁ ଜଙ୍ଗଲକୁ ଯାଇଥାଏ, ସେତେ ଘଞ୍ଚ ଜଙ୍ଗଲ ନଥାଏ। ସେହି ଜଙ୍ଗଲ ଭିତରେ ସୁନ୍ଦର ଝରଣା ଅଛି, ପାହାଡ଼ରୁ ତଳକୁ ପାଣି ଖସୁଥାଏ। ସବୁ ଛେଳି ଝରଣା ପାଣି ପିଇବାକୁ ଚାଲିଗଲେ। ଧୀରେ ଧୀରେ ସଞ୍ଜ ହେବାକୁ ବସିଲାଣି, ଘରକୁ ଫେରୁଛନ୍ତି। ହଠାତ୍ ମଣି କୁଆଡ଼େ ହଜିଗଲା। ମଣି ଅର୍ଥ ଛେଳି ଜଙ୍ଗଲ ଭିତରେ ହଜିଗଲା। ଆଦିବାସୀ ଲୋକ ଜଣେ ସବୁଆଡ଼େ ଖୋଜାଖୋଜି କରିଲେ, କିନ୍ତୁ ଛେଳି ଛୁଆ ମିଳିଲା ନାହିଁ। କ'ଣ କରିବ, ଧୀରେ ଧୀରେ ସୂର୍ଯ୍ୟ ଅସ୍ତ ହେଉଛନ୍ତି। କିଛି ଉପାୟ ନ ପାଇ ନିରାଶ ହୋଇ ଘରକୁ ଗଲା। ଘରେ ବସି କହେ, ହେ ମା ବଣଦେବୀ, ଡାଳ ଖାଇ ବଣରାଣୀ, ମୋ ମଣି ଫେରାଇ ଦେ, ଅର୍ଥାତ୍ ଛେଳି ପିଲା। ମା ତ ବଣରେ ଫିରି ହାଣ୍ଡି ବସେ। ସକାଳ ପାଇଲା, ମଣି ଛେଳି ପିଲା ସକାଳେ ଘର ପାଖରେ ଆସି ଠିଆ ହେଉଛି। ଆଦିବାସୀ ଜଣକ ଦେଖି ବହୁତ ଖୁସି ହୋଇଗଲା। ଜୟ ମା ବଣଦେବୀ।